ମହାନଦୀରେ ଛତିଶଗଡ଼ର ବ୍ୟାରିକେଡ୍ ନିର୍ମାଣ ପ୍ରସଙ୍ଗ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଏକ ସର୍ବଦଳୀୟ ବୈଠକ ଦାବି କରି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ। ଏନେଇ ଛତିଶଗଡ଼ରେ ନିର୍ମାଣ ସୌଧ ଅନୁଧ୍ୟାନ କରିବ କଂଗ୍ରେସର ଏକ ପ୍ରତିନିଧି ଦଳ। ନରସିଂହ ମିଶ୍ରଙ୍କ ନେତୃତ୍ୱରେ ଏହି ଦଳ ସେଠାକୁ ଯିବ। ଦଳୀୟ ବୈଠକ ଦାବିରେ ଛତିଶଗଡ଼ ଯିବ କଂଗ୍ରେସର ଏକ ସାତ ଜଣିଆ ଟିମ୍। ଅଭିନେତ୍ରୀ ଶର୍ମିଷ୍ଠାଙ୍କ କାଷ୍ଟିଂ କାଉଚ୍ ଅଭିଯୋଗ ମାମଲାକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ଏନେଇ ଦୁଇ ଜଣଙ୍କୁ ହାଇକୋର୍ଟରୁ ମିଳିଲା ଅନ୍ତରୀଣ ସୁରକ୍ଷା। ନିର୍ଦ୍ଦେଶକ ଚଣ୍ଡୀ ପରିଜା ଓ ପ୍ରଯୋଜକ ସୁବ୍ରତ ନାୟକଙ୍କୁ ଅନ୍ୟ ଦେଶ ପର୍ଯ୍ୟନ୍ତ ଗିରଫ କରାଯାଇ ପାରିବନି। ଚଣ୍ଡୀ ପରିଜାଙ୍କ ପରବର୍ତ୍ତୀ ଶୁଣାଣି ଆସନ୍ତା ସପ୍ତାହରେ ହେବାକୁ ଥିବା ବେଳେ ସୁବ୍ରତ ନାୟକଙ୍କ ପରବର୍ତ୍ତୀ ଶୁଣାଣି ଅଗଷ୍ଟ 18 ହେବ। ବିଦ୍ୟୁତ ଶୁଳ୍କକୁ ନେଇ ଚର୍ଚ୍ଚା ନିରାଧାର। ବଢ଼ିବ ନାହିଁ ବିଦ୍ୟୁତ ଶୁଳ୍କ, ଏନେଇ ସ୍ପଷ୍ଟ କଲେ ସଚିବ ରାଜେଶ ବର୍ମା। ଏନେଇ GRI, DCO, OPTCL, OPGC କରିଥିବା ଆବେଦନ କାର୍ଯ୍ୟକାରୀ କରାଯିବ ବୋଲି ଜଣାପଡ଼ିଛି। ଡେଙ୍ଗୁ ପରେ ବଢ଼ିବାରେ ଲାଗିଛି ହଇଜାର ଆତଙ୍କ। ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ରାୟଗଡ଼ା ଗସ୍ତରେ ଯାଇ ଜିଲ୍ଲାପାଳ ଓ ସ୍ୱାସ୍ଥ୍ୟ ବିଭାଗର ଯୁଗ୍ମ ନିର୍ଦ୍ଦେଶକଙ୍କ ଉପସ୍ଥିତିରେ କଲ୍ୟାଣ ସିଂହପୁର ପଲମା ପଞ୍ଚାୟତରେ ବ୍ୟାପିଥିବା ହଇଜାର ସ୍ଥିତି ସମୀକ୍ଷା କରିଛନ୍ତି। ପଲମାରେ ଏକ ବୈଠକରେ ଯୋଗ ଦେଇ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ପଲମାରେ ବ୍ୟାପିଥିବା ହଇଜାରେ ଦୁଇ ଜଣଙ୍କ ମୃତ୍ୟୁ ଘଟିଛି। ଏନେଇ ପଲମାରେ ସ୍ୱାସ୍ଥ୍ୟ ବିଭାଗ ଟିମ୍ ସଜାଗ ରହିଛି। ବଲିଉଡ ଅଭିନେତା ସଲମାନ ଖାନଙ୍କୁ ମିଳିଲା କ୍ଲିନ୍ ଚିଟ୍। ରାଜସ୍ଥାନ ହାଇକୋର୍ଟ ସଲମାନଙ୍କୁ ଚିଙ୍କାରା ଓ କୃଷ୍ଣସାର ମୃଗ ଶିକାର ମାମଲାରେ ଦୋଷମୁକ୍ତ କଲେ। ହାଇକୋର୍ଟ ରାଜ୍ୟ ସରକାରଙ୍କ ଅଭିଯୋଗକୁ ଖାରଜ କରିଦେଇଥିଲା। 1998 ତାଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହ ତାଙ୍କ ନାମରେ ଗିରଫ ୱାରେଣ୍ଟ ମଧ୍ୟ ରହିଥିଲା। ଏହି ମାମଲାରେ 12 ଜଣ ଆରୋପୀ ଥିଲେ, ସେଥିମଧ୍ୟରୁ 11 ଜଣଙ୍କୁ ପୂର୍ବରୁ କୋର୍ଟ ଦୋଷମୁକ୍ତ କରିଥିଲେ। ପବିତ୍ର ଶ୍ରାବଣ ମାସର ପ୍ରଥମ ସୋମବାର ଉପଲକ୍ଷେ ରାଜ୍ୟର ସମସ୍ତ ଶୈବପୀଠରେ ଲାଗିଥିଲା ଭକ୍ତଙ୍କ ଭିଡ଼। ବିଶ୍ୱାସ ରହିଛି ଶ୍ରାବଣ ସୋମବାରରେ ଭୋଳବାବାଙ୍କୁ ଜଳ ଲାଗି କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ସପା ଓ ବିଜେପି ମେଣ୍ଟ କରିଛନ୍ତି ବୋଲି କହିଛନ୍ତି ମାୟାବତୀ। ସେ କହିଥିଲେ ଉନ୍ନାରେ ଦଳିତମାନଙ୍କ ଉପରେ ହୋଇଥିବା ଆକ୍ରମଣ ଘଟଣାକୁ ବିରୋଧ କରି ମୋଦି ପଦୁଟିଏ ବି କହିନାହାନ୍ତି। ଉତ୍ତରପ୍ରଦେଶରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ସପା ଓ ବିଜେପି ମଧ୍ୟରେ ମେଣ୍ଟ ହୋଇଛି ବୋଲି ମାୟାବତୀ କହିଥିଲେ। ଏକାଧିକ ମହିଳାଙ୍କୁ ଅସଦାଚରଣ ଅଭିଯୋଗରେ ଆମ ଆଦମୀ ପାର୍ଟିର ବିଧାୟକ ଅମରାତୁଲ୍ଲାଙ୍କୁ ଗିରଫ କରିଛି ଦିଲ୍ଲୀ ପୋଲିସ। ଆଇପିସିର ଧାରା 509 ଓ 506 ତାଙ୍କୁ ଗିରଫ କରାଯାଇଛି। ଅସଦାଚରଣ ନେଇ ଅମରାତୁଲ୍ଲାଙ୍କ ନାଁରେ 3ଟି ପୃଥକ ପୃଥକ ମାମଲା ରୁଜୁ କରାଯାଇଛି। ଏହା ସହ ଅମରାତୁଲ୍ଲାଙ୍କ ଗିରଫଦାରୀକୁ କଡ଼ା ସମାଲୋଚନା କରି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି। ନିଖୋଜ ଶିଶୁମାନଙ୍କୁ ଖୋଜିବା ପାଇଁ ଆରମ୍ଭ ହୋଇଛି ଅପରେସନ ମୁସ୍କାନ। ଏହି ଅଭିଯୋଗ ମାଧ୍ୟମରେ ରାଜ୍ୟ ବାହାରକୁ ଯାଇ ନିଖୋଜ ହୋଇଥିବା ଓଡ଼ିଶାର ଶିଶୁମାନଙ୍କୁ ଖୋଜାଯିବ ବୋଲି କ୍ରାଇମବ୍ରାଞ୍ଚ ସ୍ୱତନ୍ତ୍ର DG ବିକେ ଶର୍ମା ସୂଚନା ଦେଇଛନ୍ତି। ଆଜିଠାରୁ ଅଗଷ୍ଟ 24 ପର୍ଯ୍ୟନ୍ତ ଏକ ମାସ ଧରି ଚାଲିବାକୁ ଥିବା ଏହି ଅଭିଯାନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସେକ୍ସପିୟରଙ୍କ ରୂପ ନିମନ୍ତେ ଅସ୍ତ୍ରୋପଚାର, ଏହିଭଳି ଘଟଣା ଦେଖିବାକୁ ମିଳିଛି ଚୀନର ଏକ ଗ୍ରାମରେ। ଯୁବ ଲେଖକ ଝାଙ୍ଗ ଲିଙ୍କ ନିଶା ହେଉଛି ଯେପରି ହେଉ ନିଜ ଜୀବନକାଳ ଶେଷ ହେବା ପୂର୍ବରୁ ସେ ବିଶ୍ୱବିଖ୍ୟାତ ନାଟ୍ୟକାର ସେକ୍ସପିୟରଙ୍କ ପରି ଦେଖାଯିବେ। ଦୁଃଖର ବିଷୟ ହେଉଛି ବହୁଥର ଅସ୍ତ୍ରୋପଚାର କରିବା ପରେ ମଧ୍ୟ ସେ ସେକ୍ସପିୟରଙ୍କ ପରି ଦେଖାଯାଉନାହାନ୍ତି, ଦେଖାଯାଉ ସେ କେବେ ସଫଳ ହେଉଛନ୍ତି। ବ୍ରାଜିଲର ରିଓ ଡି ଜେନେରିଓରେ ଅଗଷ୍ଟ 5 ଆରମ୍ଭ ହେବାକୁ ଥିବା ଅଲିମ୍ପିକ୍ସରେ ଓଡ଼ିଶାରୁ 6 ଜଣ ଓଡ଼ିଆ ଭାଗ ନେବେ, ହେଲେ ଏଥିରେ ସ୍ଥାନ ପାଇନାହାନ୍ତି ଯମୁନା। କ୍ରୀଡ଼ା ମହାକୁମ୍ଭରୁ ରାଜନୀତିର ଶିକାର ହୋଇ 4x400 ମିଟର ରିଲେରୁ ବାଦ ପଡ଼ିଛନ୍ତି ଓଡ଼ିଆ ଆଥଲେଟ୍ ଯମୁନା ମୁର୍ମୁ। ବାଦ ପରେ କ୍ୟାମ୍ପ ଛାଡ଼ିବାକୁ କୁହାଯିବାରୁ ସେ ଘରକୁ ଫେରିଛନ୍ତି। ଆସନ୍ତା ରିଓ ଡି ଜେନେରୋ ଅଲିମ୍ପିକ୍ସରୁ ରୁଷିଆ ପ୍ରତିଯୋଗୀଙ୍କୁ ସମ୍ପୂର୍ଣ୍ଣ ବାସନ୍ଦ କରାଯିବ ନାହିଁ, ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି ଆନ୍ତର୍ଜାତିକ ଅଲିମ୍ପିକ୍ କମିଟି। ରୁଷିଆ କ୍ରୀଡ଼ାବିତ୍ ବହୁଳ ଭାବେ ନିଶାଦ୍ରବ୍ୟ ସେବନରେ ଜଡ଼ିତ ହେବା ରେକର୍ଡକୁ ଦେଖି ବ୍ୟାନ୍ କରିବା ନେଇ ଦାବି ହୋଇଆସୁଥିଲା, କିନ୍ତୁ ଅଲିମ୍ପିକ୍ସରୁ ରୁଷିଆକୁ ସମ୍ପୂର୍ଣ୍ଣ ବାସନ୍ଦ କରାଯିବ ନାହିଁ।
11 दफा दाबी नै अगस्ट 1 रु आंदोलन करिवो ओमसा। केन्द्र हारे दरमा और पदोन्नति अवसर वयस सीमा 62 को अधिक वृद्धि नकरिबा और ओमसार क्याडर पुनर्गठन भली दाबी नै अगस्ट 1 रु आंदोलन करिवो ओमसा। जुलाई शेष सुधा दाबी पूरण नहले आंदोलन कराजिवो बोली संघ चेतावनी देछि। आसिला मोहेंजोदारो नुआ पोस्टर। क्रिस 3 स्टार ऋतिक रोशन और नवागता पूजा हेगडेक अभिनीत मोहेंजोदार नुआ पोस्टर छाई जाइछि। एही पोस्टर को सोशल मीडिया रे शेयर करिसंती ऋतिक और पूजा हेगडे। ऐतिहासिक पृष्ठभूमि रे निर्मित एही फिल्म टी अगस्ट 12 तारीख रे परदा को आसिबो। आमे प्रतिदिन निजकु प्रस्तुत करिथौ विभिन्न काम पई हेले दुर्घटना दुर्घटना पाई आपण केबे भी प्रस्तुत न थांती। खास सेथि पाई आमे सबु बेले प्रस्तुत। अश्विनी हॉस्पिटल मल्टी स्पेशलिटी हॉस्पिटल एंड ट्रॉमा केयर सेंटर प्रेजेंटिंग माइंड बॉगलिंग 7-डे मूवी एक्सपीरियंस एट भवानी मॉल भुवनेश्वर। अवेल स्पेशल डिस्काउंट ऑन ग्रुप बुकिंग। विजिट टुडे। एटीट्यूड बिजनेस स्कूल एक निर्भरजोग्य शिक्षानुष्ठान आपण मानक पई आनी दिछि अनेक गुडिये पाठ्यक्रम। एडमिशन पई तुरंत जोगाजोग करंतु BS1 अमृता कॉम्प्लेक्स सीआरपीएफ स्क्वायर भुवनेश्वर। फोन नंबर 9238884054। गंगा स्पा प्रेजेंट्स अल्टीमेट रिलैक्सिंग डेस्टिनेशन एट शहीद नगर भुवनेश्वर। ट्रेन थेरेपिस्ट एट योर सर्विस विद स्पेशलाइज्ड स्किल्स। गेट मेंबरशिप एंड अवेल स्पेशल डिस्काउंट थ्रू आउट द ईयर। LCC Shahid Nagar. Join PGDCA, MDSC, DCA, Tally and lot more. Special discount for BPL card holders. Join today.